ଜୟ ମସିକି ଫ୍ରେଣ୍ଡସ୍। ଆଜିର ବାକ୍ୟର ବିଷୟ ହେଉଛି ଧାର୍ମିକର ପ୍ରାର୍ଥନା। ଗୀତ ସଂହିତା 34 ପର୍ବ 17 ପଦରେ ଲେଖାଯାଇଛି, ଧାର୍ମିକମାନେ କ୍ରନ୍ଦନ କରନ୍ତେ ସଦାପ୍ରଭୁ ଶୁଣିଲେ ଓ ସେମାନଙ୍କ ସର୍ବ ସଙ୍କଟରୁ ସେମାନଙ୍କୁ ଉଦ୍ଧାର କଲେ। ଏଠି ଧାର୍ମିକ କେଉଁମାନେ? ଯେଉଁମାନେ ଯୀଶୁଖ୍ରୀଷ୍ଟଙ୍କଠାରେ ବିଶ୍ୱାସ କରିଛନ୍ତି, ସେମାନେ ହେଉଛନ୍ତି ଧାର୍ମିକ। ଧାର୍ମିକ ଯେତେବେଳେ ପ୍ରାର୍ଥନା କରିବେ, ସଦାପ୍ରଭୁ ସର୍ବ ସଙ୍କଟରୁ ଉଦ୍ଧାର କରିବେ ବୋଲି ବାକ୍ୟରେ ପ୍ରତିଜ୍ଞା ଦିଆଯାଇଛି। ଆମମାନେ ଯେଉଁମାନେ ଆମ ଚତୁଃପାର୍ଶ୍ୱରେ ମନ୍ଦ ଲୋକମାନଙ୍କୁ ଦେଖୁଛୁ, ଦୁଷ୍ଟତାକୁ ଦେଖୁଛୁ, ଆମ ହୃଦୟ ଭାଙ୍ଗୁଛି, ଆମ ମନ ଭାଙ୍ଗୁଛି। ସଦାପ୍ରଭୁ କହିଲେ ଯେ ଧାର୍ମିକର ବିପଦ ଅନେକ ଥାଇପାରେ, କିନ୍ତୁ ସଦାପ୍ରଭୁ ତାକୁ ଉଦ୍ଧାର କରିବେ। ବାକ୍ୟରେ ଲେଖାଯାଇଛି, ଯେଉଁମାନେ ତୁମମାନଙ୍କୁ କ୍ଲେଶ ଦେଲେ, ସେମାନଙ୍କ ସନ୍ତାନଗଣ ମଧ୍ୟ ତୁମ ନିକଟକୁ ଆସିବେ, ତୁମ ପଦ ତଳକୁ ଆସିବେ। ଯେଉଁମାନେ ତୁମମାନଙ୍କୁ ତୁଚ୍ଛ କଲେ, ସେମାନେ ତୁମମାନଙ୍କୁ ପ୍ରଣାମ କରିବେ। ତାହେଲେ ଆମେ ଧାର୍ମିକ ହେଇଛୁ। ଯୀଶୁଖ୍ରୀଷ୍ଟଙ୍କଠାରେ ବିଶ୍ୱାସ କରିକି ଆମେ ଧାର୍ମିକ ହେଇଛୁ। ଆମେ ପ୍ରାର୍ଥନା କରିବା, କ୍ରନ୍ଦନ କରିକି ପ୍ରାର୍ଥନା କରିବା, ସଦାପ୍ରଭୁ ଆମମାନଙ୍କୁ